ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଳୁରୁ ଗୋଟେ ନୂଆ ଚଟପଟା ଆଇଟମ୍ ବନେଇବା ଆଜି। ପ୍ରଥମେ ଆଳୁଟାକୁ ସିଝେଇ ଦେଇ ତା ଚୋପା ଛଡ଼େଇ ନେବା। ତାପରେ ଆଳୁରେ ମସଲା ଗୋଳେଇବା। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ସବୁ ମସଲା ପକାଇଦେବା। ତାପରେ ମସଲା ତିଆରି କରିବା। ରସୁଣ, ଜିରା, ସୋରିଷ ବାଟି ଦେଇ ତାପରେ ଆଳୁ ସହିତ ତାକୁ ମିଶାଇ ଦେବା। ତାପରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ଗୋଳେଇ ଦେବା। ମସଲା ଗୋଳେଇଲା ପରେ ତାକୁ ହେଉଛି ମସଲା ସହିତ ପୁରା ଭଲସେ ତାକୁ ମିଶାଇ ଦେବା। ମିଶାଇଲା ପରେ ତାକୁ ତେଲ ଦେଇକି ତାକୁ ତାୱାରେ ଭାଜିବା। ଭାଜିଲା ପରେ ତାକୁ ଭଲସେ ପୁରା ଲାଲ ଲାଲ କରି ଭାଜିବାକୁ ପଡ଼ିବ, ନହେଲେ କଞ୍ଚାଳିଆ ଲାଗିଲେ, ମାନେ କଞ୍ଚା କଞ୍ଚା ଲାଗିବ ନ ଭାଜିଲେ। ସବୁ ସିଝା ହେଇଯିବ, ସେଥିପାଇଁ କଞ୍ଚା ବାସ୍ନା ହେଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, କିଛି ସମୟ ଭାଜି ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାକୁ ରୁଟି ସହିତ, ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ପୁରା ଯେମିତି ଚୁନା ମାଛ ପରି ଏହାର ଟେଷ୍ଟ ଲାଗେ। ପୁରା ଗରମ ଗରମ ଖାଇବା ପାଇଁ ବି ବହୁତ, ପଖାଳ ସହିତ ବି ବହୁତ ବଢ଼ିଆ ଲାଗେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।